ଆସୁଛି ବାତ୍ୟା ସିତ୍ରାଙ୍ଗ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ଭିତରେ ବାତ୍ୟା ଓଡ଼ିଶାରେ କରିପାରେ ଲ୍ୟାଣ୍ଡଫଲ୍। ଉପକୂଳିଆ ଲୋକଙ୍କ ଭିତରେ ପଶିଛି ଛନକା, ବଢ଼ିଲା ସ୍ଥାନାନ୍ତର ଚିନ୍ତା। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଏବଂ ବିଶେଷଜ୍ଞ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ ଆଗୁଆ ପୂର୍ବାନୁମାନ କରିଥିବା ବେଳେ ଏବେ ଆଇଏମ୍ଡି ବାତ୍ୟା ଆଶଙ୍କା ଦୂର କରିଛି। ଆଇଏମ୍ଡି କହିଛି ବାତ୍ୟା ସମ୍ଭାବନା ରହିଛି, ତେବେ ବାତ୍ୟାର ଗତିପଥ ଓ ତୀବ୍ରତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏଫ୍ଏକ୍ସ ମଡେଲର ଆକଳନ ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ହେଲେ ଆଇଏମ୍ଡି ଜିଏଫ୍ଏକ୍ସ ମଡେଲ କହୁଛି ଓଡ଼ିଶାରେ 28 ତାରିଖରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବାବଦର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଚିନ୍ମୟୀ ସାହୁ। ଚିନ୍ମୟୀ, ବର୍ତ୍ତମାନ ବାତ୍ୟାକୁ ନେଇ କ'ଣ ଅପଡେଟ୍ ଆସୁଛି, କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି? ନିହାତି ଭାବରେ ଚିନ୍ମୟୀ, ଯେଭଳି ଭାବରେ ଆପଣ କହୁଥିଲେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ରଖୁଛନ୍ତି। ଗତକାଲି ଯେଭଳି ଭାବରେ ଆଇଏମ୍ଡି ସ୍ପଷ୍ଟ କରିଛି 28 ବେଳକୁ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଛୁଇଁପାରେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଉପକୂଳ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦି କହିବା, ବାଲେଶ୍ୱର ହେଉ, ଭଦ୍ରକ ହେଉ ବା ବ୍ରହ୍ମପୁର ହେଉ, ସେମାନେ ଯଦି କହିବା ତାଙ୍କ ମନରେ କେଉଁଠି ନା କେଉଁଠି ଛନକା ପଶିଛି ଯଦି ବାତ୍ୟା ହୁଏ ସେମାନେ କ'ଣ କରିବେ, କାରଣ ସ୍ଥାନାନ୍ତରଣ ମଧ୍ୟ ଏପର୍ଯ୍ୟନ୍ତ କରାଯାଇନି। ତାକୁ ନେଇକି ମଧ୍ୟ ଏସ୍ଆର୍ସି ତରଫରୁ ବାରମ୍ବାର ମିଟିଂ ବସିଛି, ଗତକାଲି ମଧ୍ୟ ଯାହା ମିଟିଂ ବସିଥିଲା, ଏବଂ ଯେଉଁଭଳି ଭାବରେ ଆଇଏମ୍ଡି ସ୍ପଷ୍ଟୀକରଣ କରିଛି ଏଇଟା ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅକ୍ଟୋବର ମାସରେ ମୁଖ୍ୟତଃ ବାତ୍ୟା ହୁଏ, କିନ୍ତୁ ଏହାରି ଭିତରେ ସବୁଠୁ ଚିନ୍ତାଜନକ ବିଷୟ ଦୁଇଟି ଯେଉଁ ତଥ୍ୟ ରହିଛି, ଗୋଟେ ଜାଗାରେ କୁହାଯାଇଛି କି 23 ବେଳକୁ, ଅନ୍ୟ ଗୋଟିଏ ତଥ୍ୟରେ କୁହାଯାଇଛି 28 ବେଳକୁ, ଏବଂ ତା ମଝିରେ ଆମେ ଯଦି ଦେଖୁଛେ ଅମାବାସ୍ୟା ମଧ୍ୟ ରହିଛି। ଅମାବାସ୍ୟାର ପ୍ରଭାବ କ'ଣ ରହିବ ସେଇଟା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ବାତ୍ୟା ସମୟରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ କେବେ ସ୍ଥାନାନ୍ତରଣ କରାଯିବ ସେଇଟା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଆଉ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ତାକୁ କିଭଳି ଭାବରେ ମୁକାବିଲା କରିବେ, ତାକୁ ନେଇକି ମଧ୍ୟ ପ୍ରସ୍ତୁତି କିଭଳି ରହିଛି ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ତା ଆଉ କିଛି ତଥ୍ୟ ଯଦି କଥା ଯଦି କହିବା, ଯେହେତୁ କୃଷି କ୍ଷେତ୍ର ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପକାଇବ, ଯଦି କହିବା ଏବେ କୃଷକମାନେ ଯାହା ରହିଛି ଚାଷ କରିଛନ୍ତି, କାରଣ ମଝିରେ ଆମେ ଦେଖିଥିଲେ ଗୋଟେ ମାସ ଲଗାଣ ବର୍ଷାରେ କୃଷି କ୍ଷେତ୍ର ବହୁତ କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ ସ୍ଥିତି ଆମେ ଦେଖୁଛେ ଯଦି ବାତ୍ୟା ହେଉଛି କୃଷି କ୍ଷେତ୍ର ଏବଂ ସେମାନେ ତାଙ୍କ ଯାହା ଚାଷ କରିଛନ୍ତି ତାକୁ କିଭଳି ସୁରକ୍ଷିତ ରଖିବେ ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ସକାଳର ଯାହା ଅପଡେଟ୍ ଏପର୍ଯ୍ୟନ୍ତ ଆସିନି, ନେକ୍ସଟ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ପାରିବି କି ବାତ୍ୟାର ସ୍ଥିତି ଆଗକୁ କ'ଣ ରହିଛି। ଚିନ୍ମୟୀ, ବିଲକୁଲ। ତେବେ ଚିନ୍ମୟୀ, ବର୍ତ୍ତମାନ ଯେହେତୁ ବାତ୍ୟାର ସମ୍ଭାବନା ରହିଛି ସେଥିପାଇଁ ଉପକୂଳିଆ ଅଞ୍ଚଳବାସୀଙ୍କୁ କେମିତି ସତର୍କ କରାଯିବ, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯିବ, ଏନେଇ ଜିଲ୍ଲା ପ୍ରଶାସନକୁ କିଛି ତାଗିଦ ହେଲାଣି, କିଛି ନିର୍ଦ୍ଦେଶ ହେଲାଣି? ନିହାତି ଭାବରେ ଚିନ୍ମୟ, ଯେଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଗତକାଲି ଏସ୍ଆର୍ସିଙ୍କ ତରଫରୁ ବୈଠକ ବସିଥିଲା, ଆଜି ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଯାହା ବୈଠକ ରହିଛି, ବୈଠକରେ ଯାହା ସୂଚନା ରହିଛି କି ଜିଲ୍ଲାପାଳମାନେ ଉପସ୍ଥିତ ରହିବେ ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ତାର ସେମାନଙ୍କୁ ନେଇକି ବୈଠକ ବସିବ। ଗତକାଲି ମଧ୍ୟ ଆମେ ଦେଖିଥିଲେ ସବୁ ସରକାରୀ ଯେଉଁ ଛୁଟି ରହିଛି ତାକୁ ବାତିଲ କରିଦିଆଯାଇଛି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ତା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ ଏବଂ କିଭଳି ଭାବରେ ବାତ୍ୟାସ୍ଥଳୀକୁ ସେମାନଙ୍କୁ ନିଆଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ। ବିଶେଷ କରିକି ଆମେ ଦେଖୁଛେ ଭଦ୍ରକ, ବାଲେଶ୍ୱର, ଯଦି କହିବା ବ୍ରହ୍ମପୁର ଏବଂ ପାରାଦୀପ, ଜଗତସିଂହପୁର, ଏହିସବୁ ଅଞ୍ଚଳଗୁଡ଼ିକ ଯେଉଁ ରହିଛି ସେହି ଅଞ୍ଚଳର ତଳିଆ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ତାକୁ ନେଇକି ମଧ୍ୟ ସମୀକ୍ଷା ବୈଠକ ଆଜି ବସିବ ଏବଂ ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି। ବିଲକୁଲ ଚିନ୍ମୟୀ, ଆଶା କରିବା ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ହେଉ ଏବଂ ସାଧାରଣ ଲୋକ ମଧ୍ୟ ନିଜର ପୂର୍ବ ପ୍ରସ୍ତୁତି ଆରମ୍ଭ କରନ୍ତୁ, କାରଣ ବର୍ତ୍ତମାନ ବାତ୍ୟାର ଯେହେତୁ ସମ୍ଭାବନା ରହିଛି ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଲୋକ କ୍ଷତିଗ୍ରସ୍ତ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ।